ପିଲାମାନେ ଆଜି ଆମେ ପଢ଼ିବା କିମ୍ବା ଜାଣିବା ଚୌଳ ବଂଶ ବିଷୟରେ। ଦଶମ ଶତାବ୍ଦୀରେ ଦକ୍ଷିଣ ଭାରତରେ ସୃଷ୍ଟି ହୋଇଥିବା ରାଜ୍ୟମାନଙ୍କ ମଧ୍ୟରୁ ଚୌଳ ରାଜ୍ୟ ଥିଲା ଅନ୍ୟତମ। ଏହାର ରାଜା ପ୍ରଥମ ରାଜରାଜ 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଚାଲୁକ୍ୟ, ପାଣ୍ଡ୍ୟ ଏବଂ ଚେରିମାନଙ୍କୁ ପରାସ୍ତ କରିଥିଲେ। ସେ ମଧ୍ୟ ବେଙ୍ଗୀ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳ ଅଧିକାର କରିଥିଲେ। ଚେରିମାନଙ୍କୁ ପରାସ୍ତ କରି ସେ ତାଙ୍କଠାରୁ ଏକ ବିଶାଳ ନୌବାହିନୀ ଛଡ଼ାଇ ଆଣିଥିଲେ। ବିଭିନ୍ନ ରାଜ୍ୟ ଜୟ କରି ସେ ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିଥିଲେ। ସେ 1000 ଖ୍ରୀଷ୍ଟାବ୍ଦରେ ତାଙ୍କ ରାଜ୍ୟର ଜମି ମାପ କାର୍ଯ୍ୟ ସମାପ୍ତ କରିଥିଲେ। ଏଇଟା ଗୋଟେ ବଡ଼ କଥା, ଜମିକୁ ମାପି ପକେଇଥିଲେ। ଏବେ ଦେଖ ଆମର ସବୁ ଜମି ମାପ ହେଇକି ଅଛି। ପ୍ରଥମ ରାଜରାଜ ଧର୍ମ କ୍ଷେତ୍ରରେ ସହନଶୀଳତା ଅବଲମ୍ବନ କରିଥିଲେ। ତାଞ୍ଜୋର ଠାରେ ଥିବା ରାଜରାଜେଶ୍ୱର ଶିବ ମନ୍ଦିର ଓ ବିଷ୍ଣୁ ମନ୍ଦିର ତାଙ୍କର ଅକ୍ଷୟ କୀର୍ତ୍ତି। ସେ ମଧ୍ୟ ନେଗାପତ୍ତନମ ଠାରେ ଏକ ବୌଦ୍ଧ ମନ୍ଦିର ନିର୍ମାଣରେ ସହାୟତା କରିଥିଲେ, ମାନେ ଅନ୍ୟ ଧର୍ମ ପ୍ରତି ବି ସହନଶୀଳ ଥିଲେ। ସେ ସମୁଦ୍ର ପଥରେ ମସଲା, ଚା, ମୂଲ୍ୟବାନ ପଥର, କାର୍ପାସ, ବସ୍ତ୍ର ଆଦି ପଶ୍ଚିମ ଏସିଆକୁ ପଠାଇ ବହୁ ଅର୍ଥ ଉପାର୍ଜନ କରି ନିଜ ରାଜ୍ୟକୁ ସମୃଦ୍ଧ କରିଥିଲେ। ଏଠି ଦେଖ ଅଛି ଲେଖା ହେଇଛି, ତୁମେ ଜାଣିଛ କି ମୁତ୍ତାରାୟର ନାମକ ଏକ ଛୋଟ ଶାସକ ବଂଶ କାବେରୀ ନଦୀର ତ୍ରିକୋଣ ଭୂମି ଅଞ୍ଚଳରେ ବାସ କରୁଥିଲେ। ସେମାନେ କାଞ୍ଚିପୁରମର ପଲ୍ଲବ ରାଜବଂଶର କରଦ ରାଜା ଥିଲେ। ଉରାୟର ଚୋଳ ବଂଶର ବିଜୟାଳୟ ମୁତ୍ତାରାୟରମାନଙ୍କୁ ପରାସ୍ତ କରି ତାଞ୍ଜୋର ନଗର ସ୍ଥାପନ କଲେ। ତାଙ୍କର ପରବର୍ତ୍ତୀ ବଂଶଧରମାନେ ପଲ୍ଲବ ଏବଂ ପାଣ୍ଡ୍ୟ ରାଜ୍ୟ ଅଧିକାର କରି ଚୋଳ ସାମ୍ରାଜ୍ୟ ସୃଷ୍ଟି କଲେ। ଆଚ୍ଛା, ପ୍ରଥମ ରାଜରାଜ ଧର୍ମ କ୍ଷେତ୍ରରେ, ଆଚ୍ଛା ଏଇଟା ପଢ଼ି ସାରିଛେ, ବହୁ ଅର୍ଥ ଉପାର୍ଜନ କରି ନିଜ ରାଜ୍ୟକୁ ସମୃଦ୍ଧ କରିଥିଲେ। ଆଚ୍ଛା, ପ୍ରଥମ ରାଜରାଜଙ୍କ ପରେ ତାଙ୍କ ପୁତ୍ର ରାଜେନ୍ଦ୍ର ଚୋଳ 1012 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ପିତାଙ୍କ ପରି ସେ ଥିଲେ ଜଣେ ବିଚକ୍ଷଣ ଯୋଦ୍ଧା। ତାଙ୍କ ସମୟରେ ନୌବାହିନୀର ଦକ୍ଷତା ବୃଦ୍ଧି ପାଇଥିଲା। ସେ ପଲ୍ଲବ ଏବଂ ଗଙ୍ଗମାନଙ୍କୁ ପରାସ୍ତ କରିବା ସହିତ ଓଡ଼ିଶା ମଧ୍ୟ ଦେଇ ସୈନ୍ୟ ଚାଳନା କରି ଗଙ୍ଗା ନଦୀ କୂଳରେ ପାଳମାନଙ୍କୁ ପରାସ୍ତ କରିଥିଲେ। ସେ ନିଜର ସୁଦୃଢ଼ ନୌବାହିନୀ ସାହାଯ୍ୟରେ ସିଂହଳ ଅଧିକାର କରିଥିଲେ। ସେ ମଧ୍ୟ ଦକ୍ଷିଣ ପୂର୍ବ ଏସିଆର କେତେକ ରାଜ୍ୟ ଜୟ କରିଥିଲେ। ଏହା ଦ୍ୱାରା ଏକ ବିଶାଳ ଚୋଳ ସାମ୍ରାଜ୍ୟ ଗଠିତ ହୋଇଥିଲା। ପିଲାମାନେ ଭାବ ତ, ତୁମେ ରାଜା ଅଛ, ତୁମେ କେମିତିକା ଶାସନ ଗଠନ କରିବ, କାହା କାହାକୁ ଜୟ କରିବ। ରାଜେନ୍ଦ୍ର ଚୋଳ ଥିଲେ ଜଣେ ଜନମଙ୍ଗଳକାରୀ ରାଜା। କୃଷିର ଉନ୍ନତି ପାଇଁ ସେ ବହୁ କେନାଲ ଏବଂ ହ୍ରଦ ଖନନ କରିବା ସହିତ ଅନେକ ନଦୀ ବନ୍ଧ ମଧ୍ୟ ନିର୍ମାଣ କରିଥିଲେ। ତାଙ୍କ ଆଦେଶରେ ଚୋଳ ରାଜ୍ୟରେ ବହୁ ଦେବଦେବୀ, ରାଜା ଓ ରାଣୀଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ନିର୍ମାଣ କରାଯାଇଥିଲା। ସେଗୁଡ଼ିକ ମଧ୍ୟରୁ ନୃତ୍ୟ ମୁଦ୍ରାରେ ଶିବ ବା ନଟରାଜଙ୍କ ମୂର୍ତ୍ତି ଅତ୍ୟନ୍ତ ମନୋରମ ଓ ଆକର୍ଷଣୀୟ। ଚୋଳମାନଙ୍କର ରାଜଧାନୀ ଥିଲା ତାଞ୍ଜାଭୁର, ମାନେ ତାଞ୍ଜୋର। ଏ ଦେଖ ନଟରାଜନ ମୂର୍ତ୍ତି, ନଟରାଜ। ଚୋଳମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର ଗୁଡ଼ିକ ଥିଲା ଜନବସ୍ତିର କେନ୍ଦ୍ରବିନ୍ଦୁ। ଏଇଟା ଗୋଟେ ମୁଖ୍ୟ ଜିନିଷ, ମନ୍ଦିର ହେଇଗଲା କେନ୍ଦ୍ରବିନ୍ଦୁ କେମିତି। ଏହି ମନ୍ଦିର ଗୁଡ଼ିକ ଚାରି ପାଖରେ ଜନବସ୍ତି ଗଢ଼ି ଉଠିଥିଲା। ମନ୍ଦିର ଗୁଡ଼ିକ ଅଧୀନରେ ବହୁ ଜମି ରହିଥିଲା। ମନ୍ଦିରର ପୂଜକ, ମାଳାକାର, ପାଚକ, ବାଦ୍ୟବାଦକ, ନୃତ୍ୟ ପରିବେଷଣକାରୀମାନେ ମନ୍ଦିର ପାଖ ବସ୍ତିରେ ଅବସ୍ଥାନ କରୁଥିଲେ। ସମୟକ୍ରମେ ଚୋଳମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର ଗୁଡ଼ିକ ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ଜୀବନର କେନ୍ଦ୍ରବିନ୍ଦୁ ରୂପେ ପରିଗଣିତ ହୋଇଥିଲା। ଦେଖ, ମନ୍ଦିର ଚାରିଆଡ଼େ ଗୋଟଙ୍କ ଶାସନ ସେ କରୁଥିଲେ। ଆଜି ଯାଏ ବି ଆମର କେତେ ମନ୍ଦିର ଏକାର ନିଜର ଭୂମି ଅଛି, ଚାଷବାସ ହୁଏ, କିନ୍ତୁ ଗୋଟେ ମନ୍ଦିରକୁ ନେଇକି ଲୋକମାନେ କେବଳ ବାସ କରୁଥିଲେ, ସେ ମନ୍ଦିର ଦେଇକି ଚଳୁଥିଲେ।
ଚୋଳମାନେ କୃଷି ଏବଂ ଜଳସେଚନ ଉପରେ ଗୁରୁତ୍ୱ ଦେଉଥିଲେ। କାବେରୀ ନଦୀରୁ କେନାଲ ମାଧ୍ୟମରେ ଜଳସେଚନର ବ୍ୟବସ୍ଥା କରାଯାଉଥିଲା। ହ୍ରଦ ଏବଂ ପୁଷ୍କରିଣୀ ଖନନ କରି ଏହା ମାଧ୍ୟମରେ ଜଳସେଚନର ବ୍ୟବସ୍ଥା କରାଯାଉଥିଲା। ଉନ୍ନତ କୃଷି ଫଳରେ ଚୋଳମାନଙ୍କର ରାଜ୍ୟ ଶସ୍ୟ ଶ୍ୟାମଳା ହୋଇପାରିଥିଲା। ଆଜି ଯାଏ ବି କେତେ ମାନେ ସବୁ ଚାଷ ଚାଷ ପାଇଁ କେନାଲ ସୁବିଧା ହୋଇପାରିନି। ଲୋକମାନେ ନିଜ ନିଜ ଚେଷ୍ଟାରୁ ଯାହା ଚାଷ କରୁଛନ୍ତି, ଜଳସେଚନ କରୁଛନ୍ତି। ଚୋଳମାନେ ଏକ ଉତ୍କୃଷ୍ଟ ଶାସନର ପ୍ରବର୍ତ୍ତକ ଥିଲେ। ରାଜା ଥିଲେ କେନ୍ଦ୍ର ଶାସନର ମୁଖ୍ୟ। ତାଙ୍କୁ ଉପଦେଶ ଦେବା ପାଇଁ ଏକ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା। ଯୁଦ୍ଧ, ରାଜସ୍ୱ ଆଦାୟ, ନ୍ୟାୟ ପ୍ରଦାନ ଆଦି କେନ୍ଦ୍ରୀୟ ଶାସନର ପରିସରଭୁକ୍ତ ଥିଲା। କୃଷକମାନଙ୍କୁ ନେଇ ଗଢ଼ି ଉଠିଥିବା ଗ୍ରାମକୁ ଉର୍ କୁହାଯାଉଥିଲା। ପରୀକ୍ଷାର ପଡ଼େ ଉର୍ କାହାକୁ କୁହାଯାଏ? କେତେ ଗୁଡ଼ିଏ ଉର୍କୁ ନେଇ ଏକ ଗ୍ରାମ ପରିଷଦ ଗଠିତ ହୋଇଥିଲା, ଯାହାର ନାମ ଥିଲା ନାଡୁ। ପରୀକ୍ଷାରେ ବି ପଡ଼େ ନାଡୁ କାହାକୁ କୁହାଯାଏ? ବେଲ୍ଲୋଳ ଜାତିର ଧନୀ କୃଷକମାନେ ନାଡୁର ଶାସନକୁ ନିୟନ୍ତ୍ରଣ କରୁଥିଲେ। ଚୋଳ ରାଜାମାନେ ବ୍ରାହ୍ମଣମାନଙ୍କୁ ଜମି ଦାନ କରୁଥିଲେ। ବ୍ରାହ୍ମଣମାନେ ବାସ କରୁଥିବା ଗ୍ରାମଗୁଡ଼ିକୁ ବ୍ରହ୍ମାଦେୟ କୁହାଯାଉଥିଲା। ଆମର ଇଆଡ଼େ କେତେ ଶାସନ କୁହାଯାଏ, ବ୍ରାହ୍ମଣମାନେ ବାସ କରୁଥିବା ସ୍ଥାନକୁ କି ଦିଆହେଇଥିବା। ପ୍ରତ୍ୟେକ ବ୍ରହ୍ମାଦେୟର ଶାସନ ବ୍ରାହ୍ମଣମାନଙ୍କୁ ନେଇ ଗଠିତ ସଭା ଦ୍ୱାରା ପରିଚାଳିତ ହେଉଥିଲା। ପରୀକ୍ଷାଟା ପଡ଼େ ବ୍ରହ୍ମାଦେୟ କାହାକୁ କୁହାଯାଏ, ସଭା କାହାକୁ କୁହାଯାଏ? ସଭା ବିଭିନ୍ନ କମିଟି ବା ଭାରିୟମର ସଦସ୍ୟମାନଙ୍କୁ ନିର୍ବାଚିତ କରି ସେମାନଙ୍କ ସାହାଯ୍ୟରେ ଗ୍ରାମର ବଗିଚା, ପୋଖରୀ, ଜଳସେଚନ, ମନ୍ଦିର ଆଦିର ଉନ୍ନତିମୂଳକ କାର୍ଯ୍ୟମାନ ତଦାରଖ କରୁଥିଲା। ଚୋଳମାନଙ୍କର ଏହି ଗ୍ରାମ ଶାସନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଭାରିୟମର ସଦସ୍ୟମାନଙ୍କୁ ନିର୍ବାଚିତ କରିବା ପାଇଁ ଏକ ଲଟେରୀ ବ୍ୟବସ୍ଥା ପ୍ରଚଳିତ ଥିଲା। ଦେଖ, ସେହି ସମୟରେ ଲଟେରୀ ଥିଲା, ଆଜି ଯାଏ ବି ଲଟେରୀ ଚାଲିଛି। ଗୋଟିଏ ପାତ୍ରରେ ବିଭିନ୍ନ ବ୍ୟକ୍ତିମାନଙ୍କର ନାମ ତାଳପତ୍ରରେ ଲେଖି ରଖାଯାଉଥିଲା। ଜଣେ ବାଳକକୁ ଡାକି ସେଥିରୁ ଗୋଟିଏ ପତ୍ର ଉଠାଇବାକୁ କୁହାଯାଉଥିଲା। ଉଠାଯାଇଥିବା ତାଳପତ୍ରରେ ଯେଉଁ ବ୍ୟକ୍ତିର ନାମ ଲେଖାଯାଇଥିଲା ସେ ନିର୍ବାଚିତ ହେଉଥିଲା।